ହାଏ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ରେସିପିକୁ। ରେସିପିର ନାଁ ହେଉଛି ଚୁନା ମାଛ କଖାରୁ ପତ୍ରରେ ପତ୍ରପୋଡ଼ା। ଚୁନା ମାଛ କଖାରୁ ପତ୍ର ପତ୍ରପୋଡ଼ା କରିବା ପାଇଁ ମୁଁ କିଛି ଚୁନା ମାଛକୁ ଭଲ ଭାବେ ବାଛି ଧୋଇ ନେଇ ସେଥିରେ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ନେଉଛି। ଭଲ ଭାବରେ ତାକୁ କିଛି ସମୟ ଗୋଳେଇକିନା ମୁଁ ପ୍ରଥମରୁ କାଟି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ଗୋଳେଇ ନେଇ ସେଥିରେ କିଛି ସୋରିଷ ବଟା ମିଶାଉଛି। ସୋରିଷ ବଟା ସହିତ କିଛି ଅଳ୍ପ ମାତ୍ରାରେ ଅଦା ରସୁଣ ବଟା ମଧ୍ୟ ଦେଇଛି। ଅଦା ରସୁଣ ବଟା, ସୋରିଷ ବଟା ଦେଇକି ତାକୁ ତେଲ କିଛି ସମୟ ଗୋଳେଇ ନେଇ, ଭଲ ଭାବରେ ଗୋଳେଇ ନେଇ ସେଇଥିରେ ତେଲ ଟିକେ ଆଡ଼୍ କରିବେ। ତେଲକୁ ଦେଇକି ତାକୁ ଗୋଳେଇ ନେଇ ଭଲ ଭାବରେ କଖାରୁ ପତ୍ରରେ ସେ ଯେଉଁ ମାଛ ସୋରିଷ ବଟା ସେଇ ମିଶ୍ରଣଟାକୁ କଖାରୁ ପତ୍ରରେ ଦେଇକିନା ତାକୁ ଭଲସେ ଗଡ଼େଇକି ଗୋଟେ ବାନ୍ଧି ନେବା। ଯେକୌଣସି ସୂତାରେ ହେଉ କି କଦଳୀପତ୍ର ପାଟୁଆରେ ହେଉ, ବାନ୍ଧିକି ପ୍ରଥମ କରେଇ ଗରମ କରିକି କରେଇରେ ଯେଉଁ କଖାରୁ ଫୁଲ କଖାରୁ ପତ୍ରରେ ମାଛଟାକୁ ଦେଇଥିଲେ, ତାକୁ ବାନ୍ଧିକିନା ତାକୁ ଦେଇକି କିଛି ସମୟ ଢଙ୍କୁଣି ଦେଇଦେବା। ଢଙ୍କୁଣି ଦେଇକି ଏପଟ ସେପଟ କରି ଟିକେ ଲଉଟାଇ ନେବା। ଦେଖନ୍ତୁ, ଲଉଟେଇକି ଦେଖିବା ଯେ ସେଥିରେ ପାଣି ଯେତେବେଳେ ମରି ଆସିବ, ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ।